ସମ୍ବଲପୁରରେ ଜାନୁଆରୀ ମାସ 2022ରେ ଜଏନ୍ କରିଥିଲେ ସମ୍ବଲପୁରର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଯଦି କହିବା ସାର୍ଙ୍କର ବଦଳି ହୋଇସାରିଛି, ଗଞ୍ଜାମରେ ସେ ଏବେ ନୂତନ ଭାବରେ ଜଏନ୍ କରିବେ, କିନ୍ତୁ ସମ୍ବଲପୁରରେ କେମିତି ଥିଲା ତାଙ୍କର ଏକ୍ସପିରିଏନ୍ସ? ବହୁତ କମ୍ ସମୟ ମଧ୍ୟରେ ସେ ଜନସାଧାରଣଙ୍କ ମନକୁ ଛୁଇଁ ପାରିଥିଲେ। ସାର୍, ଅର୍ଗସ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, କମ୍ ସମୟ ମଧ୍ୟରେ ସମ୍ବଲପୁର ସହିତ ମାନେ ଆପଣ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଜଡ଼ିତ ହୋଇଛନ୍ତି, ଜନସାଧାରଣଙ୍କ ସହିତ ମିଶିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ? ନିଶ୍ଚିତ ଭାବରେ ଇଲେକ୍ସନ୍ସ ଥିଲା। ଇଲେକ୍ସନ୍ସ ପରେ ଆମର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ସ ଗୁଡ଼ା ବି ଆମେ ଆରମ୍ଭ କରିଥିଲୁ ଏଠି। ତ ବହୁତ ଭଲ ଭାବରେ ଗୋଟେ ଟିମ୍ ୱାର୍କରେ କାମ ହୋଇଛି ଏବଂ ସମସ୍ତଙ୍କର ବହୁତ ସପୋର୍ଟ ଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପ୍ରଶାସନକୁ ଏତେ ସପୋର୍ଟ କରିଛନ୍ତି। ଆଗକୁ ମଧ୍ୟ ଗୁଡ଼ାଏ ପ୍ରୋଜେକ୍ଟସ୍ ଆମେ ଲାଇନ୍ ଅପ୍ କରିଛୁ, NREGS ୱାର୍କ ହେଉ, ଆମର ଆବାସ ଯୋଜନାରେ ଘର ହେଉ, କି ଆମର ଅର୍ବାନ୍ ଏରିଆ କର୍ପୋରେସନ୍ ଏରିଆରେ ଡେଭଲପମେଣ୍ଟାଲ ୱାର୍କସ୍ ହେଉ, ତାକୁ ଆମେ ଆଗକୁ ନେଇଛୁ। ରୋଡ଼ ଡ୍ରେନ୍କୁ ପ୍ରାଧାନ୍ୟ ଦେଇଛୁ। ଏହା ଛଡ଼ା ଆମର ବାକି ଯେଉଁ ଭେଣ୍ଡିଂ ଜୋନ୍ସ ହେଉ କି ଟ୍ରାଫିକ୍ ସମସ୍ୟା ହେଉ, ବହୁତ ମାତ୍ରାରେ ଆମେ ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିଛୁ। ଆଗକୁ ମଧ୍ୟ ଏ କାମ ଭଲ ଭାବରେ ଚାଲିବ ବୋଲି ମୁଁ ଆଶା କରୁଛି। ସାର୍, ଏ କଳା ସଂସ୍କୃତିର ସହର, ମା ସମଲେଶ୍ୱରୀଙ୍କର ସହର, ଆପଣ ଏଠି 6 ମାସ ରହିଲେ, କିନ୍ତୁ 6 ମାସ ଭିତରେ କେତେ ଅନୁଭୂତି ସାଉଣ୍ଟିଛନ୍ତି? ନିଶ୍ଚିତ ଭାବରେ ମୁଁ ଗୁଡ଼ାଏ ଏଠି କାମ ଅଳ୍ପ ସମୟ ଭିତରେ ହୋଇପାରିଛି ଆଉ ବହୁତ ଭଲ ଏକ୍ସପିରିଏନ୍ସ। ମୁଁ ନିଶ୍ଚିତ ଭାବରେ ଏଠୁ ଯାହା ଶିଖିଛି ଆଗକୁ ମଧ୍ୟ ତାକୁ ନେଇକି ଭଲ ଭାବରେ କାର୍ଯ୍ୟ ତୁଲାଇବି। ଧନ୍ୟବାଦ। ନିହାତି, ଏଥିଲେ ସମ୍ବଲପୁର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଯାହାଙ୍କର କି ବଦଳି ହୋଇସାରିଛି, ସେ ବର୍ତ୍ତମାନ ଗଞ୍ଜାମରେ ଜଏନ୍ କରିବେ। ତେଣୁ ଆମେ ସମସ୍ତେ ଆଶା କରିବା ଏଠି ଯେମିତି ସାର୍ ଭଲ ହିସାବରେ କାମ କରୁଥିଲେ, ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ, ସେମିତି ଆଗକୁ ମଧ୍ୟ ସେ ଗଞ୍ଜାମରେ ଯାଇ ମଧ୍ୟ ଭଲ କାମ କରିବେ ଏବଂ ଲୋକେ ତାଙ୍କୁ ଗ୍ରହଣ କରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।